ଖେପୁପରା ନିକଟରେ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତେଣୁ ପାଞ୍ଚ ଜିଲ୍ଲା ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି 13 ଜିଲ୍ଲା ଯାଜପୁର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ 7 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସହିତ କୃତିମ ବନ୍ୟା ଏବଂ ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ପାଣିପାଗ ବିଭାଗ। ଚଳିତ ମୌସୁମୀର ପ୍ରଥମ ଅବପାତ, ଭଲ ବର୍ଷା କରିଥିବା ବେଳେ ଭୁବନେଶ୍ୱରରେ ରେକର୍ଡ ବର୍ଷା ହୋଇଛି। ଟ୍ୱିନ୍ ସିଟିକୁ ମଧ୍ୟ ବର୍ଷା ସତର୍କତା, ଆଜି କଟକ ଏବଂ ଭୁବନେଶ୍ୱରକୁ ବର୍ଷା ସତର୍କତା ଜାରି କରାଯାଇଛି। ଦିନ 11 ପର୍ଯ୍ୟନ୍ତ ଲଗାଣ ବର୍ଷା ନେଇ ଆଲର୍ଟ କରାଯାଇଛି। ପାଣି ଜମିବା, ତା ସହିତ ଟ୍ରାଫିକ୍ ସମସ୍ୟା ଉପୁଜିବାର ମଧ୍ୟ ଆଶଙ୍କା ଅଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଗଭୀର ଅବପାତର ପ୍ରଭାବ ଆମେ ଦେଖୁଛୁ କି ଗତକାଲିଠାରୁ ବର୍ଷା ଲାଗି ରହିଛି, ଆଜି ମଧ୍ୟ 4 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଟ୍ୱିନ୍ ସିଟିରେ କିଭଳି ସ୍ଥିତି ଅଛି, କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖୁଛୁ 2 ଦିନ ହେଲାଣି ବାଦଲ ଫଟା ବର୍ଷା ହୋଇଥିଲା, ଗତକାଲିଠାରୁ ଲାଗି ରହିଛି ବର୍ଷା, ଏବେ କେମିତି ଅଛି ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି? ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ ଯେ ବର୍ଷା ଲଗାତାର ଭାବରେ ଜାରି ଅଛି। ଆପଣ ଦେଖିବେ ଯେ ଗୋଟିଏ ଦିନ ତଳେ ଯେଉଁ ବର୍ଷା ହେଲା, ସାରା ରାଜଧାନୀ ଡୁବିଗଲା ଗୋଟେ ପ୍ରକାର ପାଣିରେ, ଏବଂ ଆଜି ମଧ୍ୟ 11 ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ଆକଳନ କରୁଛି, 11 ପର୍ଯ୍ୟନ୍ତ ସତର୍କ ରହିବାକୁ କୁହାଯାଇଛି, କାରଣ ଟ୍ୱିନ୍ ସିଟିରେ ବର୍ଷା ହେବ। ବର୍ତ୍ତମାନ ମୋ ସହଯୋଗୀ ଆପଣଙ୍କୁ ଯେ ଟ୍ୱିନ୍ ସିଟିରେ ବର୍ତ୍ତମାନ କିଭଳି ବର୍ଷା ରହିଛି ଆଉ ବର୍ଷାର ପ୍ରଭାବ ମଧ୍ୟ ଜନଜୀବନ ଉପରେ ପଡ଼ୁଥିବାର ଦେଖିବାକୁ ମିଳୁଛି। କାରଣ ଗତକାଲି ରାତିଠୁ ଯଦି ଆପଣ ଦେଖିବେ ଯେ ରାଜଧାନୀରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, କେବଳ ରାଜଧାନୀ ନୁହେଁ, ଯେଉଁ କଥା ଆପଣ କହିଲେ ଯେ ପୁରା ଯଦି ଆପଣ ସାରା ରାଜ୍ୟରେ ଦେଖିବେ, ଯେଉଁଭଳି ଆକଳନ ପୂର୍ବରୁ ମଧ୍ୟ କରାଯାଉଥିଲା ଯେ ବିସ୍ତୃତ ବର୍ଷା ହେବ, ବିଭିନ୍ନ ସ୍ଥାନରେ ବର୍ଷା ହେବ, ତେଣୁ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଯେ ସମାନ ଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ବର୍ଷା ହେଉଛି। ତା ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଜିଠୁ ଆସନ୍ତାକାଲି ସକାଳ ସେ ୱାର୍ଣ୍ଣିଂ ଯଦି ଆପଣ ଦେଖିବେ ଯେ 5ଟି ଜିଲ୍ଲାକୁ, ଯେଉଁ କଥା କହିଲେ ଆପଣ ଯେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ଏବଂ ସେହିଭଳି ଭାବରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ପୁରା ରାଜ୍ୟ କଥା ଯଦି ଆମେ ଦେଖିବା ଯେ ସବୁଆଡ଼େ ବର୍ଷା ହେବ ରାଜ୍ୟର, ଏବଂ ଯଦି ଆମେ ଅଧିକ ବର୍ଷା ଦେଖିବା ତେବେ ଅଧିକ ବର୍ଷା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ରହିବ, ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ସାଧାରଣତଃ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି, ଯାହା 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏ ବର୍ଷା ରହିବ। ଅର୍ଥାତ୍ ଆମେ କହିପାରିବା ଯେ ବର୍ଷା ପ୍ରବଳ ମାତ୍ରାରେ ମିଳିବ ବିଭିନ୍ନ ସ୍ଥାନରେ। ଏବଂ ଦେଖନ୍ତୁ ପାଣିପାଗ ବିଭାଗ ଯେ ଆକଳନ କରିଛି, ଯଦି ଆପଣ ଦେଖିବେ ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏସବୁ ଜିଲ୍ଲାରେ ମଧ୍ୟ ରେଡ୍ ୱାର୍ଣ୍ଣିଂ କରାଯାଇଛି, 7ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ସେହିଭଳି ଟ୍ୱିନ୍ ସିଟିରେ ମଧ୍ୟ ଆଗାମୀ 11 ପର୍ଯ୍ୟନ୍ତ ଦିଆଯାଇଛି ୱାର୍ଣ୍ଣିଂ ଜାରି କରାଯାଇଛି ଯେ ବର୍ଷା ଲାଗି ରହିବ, ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ଷା ହେଉଛି ଭୁବନେଶ୍ୱରରେ, ସେ ସମାନ ଭାବରେ ଆଗାମୀ ଆହୁରି କିଛି ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ଲଗାତାର ବର୍ଷା ଗତକାଲି ରାତିରୁ ଆମେ ଦେଖିବା ଯେ ବିଭିନ୍ନ କଥା ହେଉଛି। ଦେଖନ୍ତୁ ଯେ ବର୍ଷା ଯଦି ବା ହେଉଛି ଲଗାତାର, କିନ୍ତୁ ସେ ବର୍ଷାର ପରିମାଣ ଅଧିକ ନାହିଁ, ଅଧିକ ସେଣ୍ଟିମିଟର ବା ଗୋଟେ ମୂଷଳ ଧାରାରେ ଯେଉଁ ବର୍ଷା କୁହାଯାଏ ସେଭଳି ବର୍ଷା ଯାହା ଗୋଟିଏ ଦିନ ତଳେ ଦେଖିବାକୁ ମିଳିଥିଲା ସେଭଳି ବର୍ଷା ହେଇନି, ଯାହାଫଳରେ କି ୱାଟର ଲଗିଂର ସିଚୁଏସନ୍ ନାହିଁ। ଆମେ ଭୁବନେଶ୍ୱର ବିଭିନ୍ନ ସ୍ଥାନ ମଧ୍ୟ ସକାଳୁ ଦେଖୁଥିଲୁ ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ସାଧାରଣତଃ ପାଣି ଜମିବାରେ ଦେଖାଯାଏ, ବର୍ଷା ହେଲେ, ପ୍ରବଳ ବର୍ଷା ହେଲେ ଆପଣ ଦେଖିବେ ଓଲ୍ଡ ଟାଉନ୍ର ରଥରଡ଼ କଥା ହେଉ ବା ଇସ୍କନ ଟେମ୍ପୁଲ କଥା ହେଉ, ନୟାପଲ୍ଲୀ କଥା ହେଉ, ଏସବୁ ସ୍ଥାନଗୁଡ଼ିକରେ ପାଣି ଜମିବାର ଯେଉଁ ସମସ୍ୟା ଦେଖାଯାଏ, ବର୍ତ୍ତମାନ ସେଭଳି ଭାବରେ ପାଣି ଜମିବାର ସମସ୍ୟା ଦେଖାଯାଇନି। କିନ୍ତୁ ଗୋଟିଏ କଥା ଯଦି ଆମେ ଦେଖିବା ଯେ ବର୍ଷା ଲଗାତାର ଭାବରେ ହେଉଛି ହେବ, ଯାହାଫଳରେ ସତର୍କ ମଧ୍ୟ ରହିବାର ଅଛି। ସାଧାରଣତଃ ଯେଉଁମାନେ ଯାଉଛନ୍ତି ଆପଣ ମଧ୍ୟ ଭିଜୁଆଲ୍ ଦେଖିପାରୁଥିବେ ଯେ ଗୋଟେ ପ୍ରକାର ଯେଉଁ କହିବା ଯେ ଭିଜିବିଲିଟି ଟିକେ କମ୍ ବା ଦୃଶ୍ୟମାନ ଠିକ୍ ଭାବରେ ହେବ ନାହିଁ, ତ ଏପରି ପରିସ୍ଥିତିରେ ସାବଧାନରେ ଗାଡ଼ି ଚାଳନା
ପାଇଁ ମଧ୍ୟ ଆବଶ୍ୟକ ରହିଛି ଏବଂ ତା ସହିତ ଲୋ ଲାଇନ୍ ଏରିଆ ମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦିବା ବିଏମ୍ସି ପକ୍ଷରୁ ଡ୍ରେନେଜ୍ ଗୁଡ଼ିକୁ କ୍ଲିୟର କରାଯାଇଛି ଏବଂ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯଦି ଅଧିକ ବର୍ଷା ହେଉଛି ବା ମୂଷଳଧାରାରେ ଯେଉଁ ବର୍ଷା କଥା କୁହାଯାଉ ଯଦି ହେଉଛି, ତ ହୁଏତ ବର୍ଷା ଅଧିକ ପରିମାଣରେ ହେବା ଦ୍ୱାରା ଏଇ ପାଣି ଜମିବାର ମଧ୍ୟ ସମସ୍ୟା ଦେଖାଯାଇପାରେ। ତେଣୁ ଏଭଳି ସ୍ଥିତି ଆମେ କହି ଆଉ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏବଂ କେବଳ ରାଜଧାନୀ ନୁହଁ ବିଭିନ୍ନ ସ୍ଥାନରେ ରାଜ୍ୟରେ ବର୍ଷା ଜାରି ରହିଛି। ନିଶ୍ଚିତ ଭାବରେ ରାଜଧାନୀରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଦିନ 11 ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ମଧ୍ୟ କରାଯାଇଛି। ସତ୍ୟଜିତ ଆପଣ ଗ୍ରାଉଣ୍ଡର ସ୍ଥିତି ଏବଂ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖିଥାନ୍ତୁ। ବିପଦ ସଂକେତ ଟପିଲା ବଂଶଧାରା।